ଆଏ ଅଛେ ଏ ପ୍ରଭୁ ଏ ଆପଣ କେ ଆଇଲେ ଆପଣ କେ ଆଇଲେ ଦେ ପିଣି ଆରେ ବାବୁ ଯୁଗଳ ଆରେ ମୁଁ ସିଙ୍ଗ ତମେ କାଇଁ ଲଢୁଛ ଇଶାରା ଟିକେ ଦେଇଦିଅ ମୋର ମା ମତେ କାଁ ବୋଲି ଡରଉଥିଲେ ଜାଣିଛ ମୋର ମା ବି ମୋର ରଡ଼ରେ ସହି ନି ପାରିଲେ ଯେତେବେଳେ ଛୋଟ ବେଳେ ମୁଁ ଦୁଷ୍ଟ ଥିଲି ଯେତେବେଳେ ମଜୁର ଥିଲା ନାଇଁ ସେ ମଜୁର ଆଣିଥିଲା ବୋଲି ମୋର ମା ସେଟା କାଣ ହେଲା ଖାଇଛେ।
ସେଟା କାଣା ହେଲା ଜାଣିଛୁ କେ ବାବୁ ଯୁଗୁଲୁ ସେଟା କାଣା ହେଲା ଜାଣିଛୁ